नमस्कार। स्वागत जनाछि मोर यूट्यूब चैनल को। वर्तमान बड़ खबर 1.25% रु अधिक सुध पाइबे बैंक ग्राहक मैंने सर्वदा अधिक सुध पाइबा लक्ष्य रही था। तेणु ग्राहकों को आकृष्ट करने अनेक समय विभिन्न बैंक पक्षर ग्राहकों अनेक लोभनीय ऑफर लॉन्च करा जाय था। तेबे वर्तमान पार्वण ऋतु चली बेले यही अवसर विभिन्न बैंक नुआ नुआ ऑफर आनिछंती। सूचना मुताबक बैंक ऑफ महाराष्ट्र पक्षर एक बड़ घोषणा करा जायछि। बैंक पक्षर स्थायी जमा एफडी दर रे 1.25% वृद्धि करा जायछि। अक्टोबर 12 रु एही नुआ दर लागू हेबो। बैंक रो स्पेशल स्कीम उपरे एही सुध हार प्रदान करा जिवो। 46 रु 90 दिन पर्यंत जमा उपरे 1.25% सुध वृद्धि करा जायछि। एहा फଳରେ बैंक रे जमा रखिबा पई अधिक संख्यक जनसाधारण और व्यवसायी माने अधिक मात्रा उत्साहित हेबे। वर्तमान देखिबा परवर्ती खबर। ओडिया संगीत जगतर बादशाह अक्षय महांती आज जन्म जयंती। ओडिया संगीत जगतर बादशाह चिर सबुज अमलिन अक्षय महांती आज जन्मदिन। अक्षय महांती ओडिया संगीत जगतर मौड़मणि नेम आउ फेम जहांक ठारे सृष्टि संगीत कविता गल्प कि उपन्यास सबुथिरे से थिले माहिर एकलव्य। आज भी तांको हरि संगीतर मधुर स्वर प्रतिटी ओडिया संगीत प्रेमी मनरे गुंजरित हेउछि। तांकर मृत्यु नाही, से अमर चिर सबुज अनंत असीम तांकर क्षय नाही, सेहिथिपई तो से अक्षय। परवर्ती अपडेटटी रहुछि आउ 5 दिन जळाइबो। तेबे सूचना अनुसार तातीरे आउटु बाउटु सारा ओडिशा। ଯେଉଁ ସମୟରେ ଶୀତର ପହିଲି ପୁଲକ ଓଡ଼ିଶା ଛୁଇଁବା କଥା, ସେତେବେଳେ ଉପକୂଳରୁ ଉପାନ୍ତ ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 5 ଦିନ ହେଲା ବର୍ଷାର ଦେଖା ନାହିଁ। ଆକାଶ ବି ମେଘମୁକ୍ତ। ଉତ୍ତରା ପବନ ହେଉ ନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳ 10ଟାରେ ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ ଦୁଇଥର ଚିନ୍ତା କରିବାକୁ ପଡୁଛି। ମଧ୍ୟାହ୍ନ ସମୟରେ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ପରି ଉପକୂଳ ଓଡ଼ିଶାର ସହର ଅବସ୍ଥା ନ କହିବା ଭଲ। ତେବେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ କହିବା କଥା ହେଉଛି ଯେ ଗତ 24 ଘଣ୍ଟା ମଧ୍ୟରେ କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ସ୍ୱାଭାବିକ ତାପମାତ୍ରା 3 ଡିଗ୍ରୀରୁ ଅଧିକ ରହିଛି। ଆଜି ଭୁବନେଶ୍ୱରରେ ତାପମାତ୍ରା ସ୍ୱାଭାବିକଠାରୁ 2.9 ଡିଗ୍ରୀ ଅଧିକ ରହିଥିଲା। ଆସନ୍ତା 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଆପଡେଟଟି ରହୁଛି ବିହାରରେ ଟ୍ରେନ୍ ଦୁର୍ଘଟଣା, 4 ମୃତ ଓ 50ରୁ ଅଧିକ ଆହତ। ପୁଣି ଜୀବନ ନେଲା ଲୌହ ଦାନବ। ସୂଚନା ଅନୁସାରେ ପାଟନା ବିହାର ବକ୍ସରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ନର୍ଥ ଇଷ୍ଟ ଏକ୍ସପ୍ରେସରେ 21ଟି ବଗି ଲାଇନଚ୍ୟୁତ ହୋଇଯିବାରୁ ଏଥିରେ 4 ଜଣଙ୍କର ଜୀବନ ଯାଇଛି ଏବଂ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ପାଟନା ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ବୁଧବାର ରାତି ପାଖାପାଖି 9:35 ସମୟରେ ରଘୁନାଥପୁର ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଆପଡେଟଟି ରହୁଛି ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି। ସରକାର ପିଏମ୍ କିଷାନ ସମ୍ମାନ ନିଧିରେ ମିଳିବ 8,000 ଟଙ୍କା। ଛୋଟ ଚାଷୀଙ୍କୁ ମୋଦି ସରକାର ଏକ ବଡ଼ ଧରଣର ଉପହାର ଦେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ପରିମାଣକୁ 6,000ରୁ 8,000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏହି ଘଟଣାକୁ ଜାଣିଥିବା 2 ଜଣ ଅଧିକାରୀଙ୍କ ଅନୁଯାୟୀ ସରକାର କ୍ଷୁଦ୍ର ଚାଷୀଙ୍କୁ
ବର୍ଷକୁ 3 କିସ୍ତିରେ ଦିଆଯାଉଥିବା ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ 6,000ରୁ 8,000 ଟଙ୍କାକୁ ବୃଦ୍ଧି କରିବାର ବିକଳ୍ପ ଉପରେ ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏହି ଅପଡେଟରେ ନାମ ଗୋପନ ରଖିବା ସତ୍ତ୍ୱରେ ଏହି ଅଧିକାରୀମାନେ ଇକୋନୋମିକ୍ ଟାଇମ୍ସକୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି।